ପୁଣି ଥରେ ପ୍ରମାଣିତ କଲା ପାକିସ୍ତାନ ଆତଙ୍କବାଦକୁ ଜାରି ରଖିବ ପ୍ରୋତ୍ସାହନ। ଅଲକାଏଦା ବୁରହାନ ବାନୀର ସମର୍ଥକଙ୍କୁ ଆମେରିକାରେ ରାଷ୍ଟ୍ରଦୂତ ନିଯୁକ୍ତ କଲେ ଇମ୍ରାନ ସରକାର। ପାକିସ୍ତାନ ପୁଣି ଥରେ ପ୍ରମାଣିତ କରିଦେଇଛି ଯେ ସେ ଆତଙ୍କବାଦକୁ କୌଣସି ପରିସ୍ଥିତିରେ ଛାଡ଼ିପାରିବ ନାହିଁ, ସବୁବେଳେ ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଥିବ, ଲୁଚି ଛପି ନୁହେଁ ଖୋଲାଖୋଲି ଭାବେ ସମର୍ଥନ ଦେଉଥିବ। ଏବେ ନିକଟରେ ଘଟିଥିବା ଏକ ଘଟଣାରୁ ଏହା ପୁଣି ଥରେ ପ୍ରମାଣିତ ହୋଇଛି। ଘଟଣାଟି ହେଲା ଏପରି ଯେ ପାକିସ୍ତାନ ଏବେ ଏକ କୂଟନୈତିକ ପଦକ୍ଷେପ ଗ୍ରହଣ କରି ମସୁଦ ଖାନ ନାମକ ବ୍ୟକ୍ତିଙ୍କୁ ଆମେରିକାରେ ପାକିସ୍ତାନର ରାଷ୍ଟ୍ରଦୂତ ଭାବେ ନିଯୁକ୍ତ ଦେବା ନେଇ ଘୋଷଣା କରିଛି। ପାକ୍ ଅଧିକୃତ କାଶ୍ମୀରରେ ପାକିସ୍ତାନର ବୋଲକଲା ରାଷ୍ଟ୍ରପତି ମଧ୍ୟ ରହି ଆସିଛନ୍ତି। ତାଙ୍କ ବିଷୟରେ ସବୁଠାରୁ ବଡ଼ କଥା ହେଲା ଯେ ସେ ବୈଶ୍ୱିକ ଆତଙ୍କବାଦୀ ସଂଗଠନ ଅଲକାଏଦାର ଖୋଲାଖୋଲି ସମର୍ଥନ କରି ଆସିଛନ୍ତି। ଓସାମା ବିନ୍ ଲାଡେନ୍ର ଜଣେ ଖାସ ଲୋକ ସହ ତାଙ୍କର ଘନିଷ୍ଠ ସମ୍ପର୍କ ରହିଛି। କେବଳ ସେତିକି ନୁହେଁ, କାଶ୍ମୀରରେ ସୁରକ୍ଷା ବଳଙ୍କ ଗୁଳିରେ ପ୍ରାଣ ହରାଇଥିବା ଆତଙ୍କବାଦୀ ବୁରହାନ ବାନୀର ମଧ୍ୟ ସେ ଜଣେ ବଡ଼ ସମର୍ଥକ ଭାବେ ଜଣାଶୁଣା। ଆତଙ୍କବାଦ ଖୋଲାଖୋଲି ସମର୍ଥନ କରୁଥିବା ମସୁଦ ଖାନ୍ଙ୍କୁ ପାକିସ୍ତାନ ଆମେରିକାରେ ନିଜର ରାଷ୍ଟ୍ରଦୂତ ଭାବେ ନାମିତ କରି ଏକ ବଡ଼ ଜୁଆ ଖେଳିଛି। ଏହାକୁ ନେଇ ପାକିସ୍ତାନ ଆମେରିକାଠାରୁ କଡ଼ା କଥା ଶୁଣିବାକୁ ମିଳିପାରେ। ଏହାଦ୍ୱାରା ଆମେରିକାର ପାକିସ୍ତାନର ସମ୍ପର୍କ ଖରାପ ହୋଇପାରେ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ଆମେରିକୀୟ ମ୍ୟାଗାଜିନ୍ ନ୍ୟାସନାଲ୍ ରିଭ୍ୟୁରେ ତାଙ୍କ ସମ୍ପର୍କରେ ରହସ୍ୟ ଉଦ୍ଘାଟନ କରି ଏକ ରିପୋର୍ଟ ପ୍ରକାଶିତ ହୋଇଛି। ଏହି ରିପୋର୍ଟରେ କୁହାଯାଇଛି ଯେ ମାସୁଦ୍ର ଏହି ଆତଙ୍କବାଦୀ ସମର୍ଥକ ହୋଇଥିବା ସମ୍ପର୍କରେ ଆମେରିକା ପ୍ରଶାସନ ନିକଟରେ ମଧ୍ୟ ସୂଚନା ରହିଛି। ତାର ଇତିହାସର କଳା ଚିଠା ଆମେରିକୀୟ ପ୍ରଶାସନ ନିକଟରେ ରହିଛି। ଏଭଳି ସ୍ଥିତିରେ ଆମେରିକା ସରକାର ଇମ୍ରାନ ସରକାରଙ୍କୁ ତା ବିଷୟରେ ଉତ୍ତର ନିଶ୍ଚୟ ମାଗିବ। ଆମେରିକା ପାଇଁ ସେ ବିପଦଜନକ ବ୍ୟକ୍ତି ହୋଇଥିବା ଆମେରିକା ସରକାର ଜାଣିଛନ୍ତି ବୋଲି ରିପୋର୍ଟରେ କୁହାଯାଇଛି। ଆତଙ୍କବାଦୀକୁ ସମର୍ଥନ କରୁଥିବାର ଅନେକ ତଥ୍ୟ ପ୍ରମାଣ ଆମେରିକୀୟ ସରକାର ନିକଟରେ ରହିଛି। ଓସାମା ବିନ୍ ଲାଡେନ୍ର ଡାହାଣ ହାତ ବୋଲି କୁହାଯାଉଥିବା ହରକତ ଉଲ୍ ମୁଜାଉଦ୍ଦିନ୍ର ପ୍ରତିଷ୍ଠାତା ଖଲିଲ୍ ସହ ତାର ଗଭୀର ସମ୍ପର୍କ ରହିଥିବା ନେଇ ଆମେରିକା ସରକାର ନିକଟରେ ବଳିଷ୍ଠ ପ୍ରମାଣ ଅଛି। କେବଳ ସେତିକି ନୁହେଁ, ଜମାତ ଏ ଇସ୍ଲାମୀ ସହିତ ମଧ୍ୟ ଜଡ଼ିତ। ଲେଡି ଅଫ୍ ଅଲକାଏଦା ବୋଲି କୁହାଯାଉଥିବା ଡକ୍ଟର ଆଫିଆ ସିଦ୍ଦିକି ସହ ମଧ୍ୟ ମାସୁଦ୍ର ଘନିଷ୍ଠ ସମ୍ପର୍କ ରହିଛି। ତେଣୁ ଏହି ପ୍ରସଙ୍ଗକୁ ନେଇ ଆମେରିକା ଓ ପାକିସ୍ତାନ ମଧ୍ୟରେ ବିବାଦର ସମ୍ଭାବନା ରହିଥିବା ବିଶେଷଜ୍ଞମାନେ ମତ ଦେଇଛନ୍ତି। ବନ୍ଦନା ରାୟଙ୍କ ଇନ୍ପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।